ସେଠି ଯଦି ଦେଖିବା ଆମେ ସେଇଭଳିଆ କ୍ଲେ ସଏଲ୍ରେ ତାଙ୍କର ପାର୍ଟିକଲ୍ ପାର୍ଟିକଲ୍ ମାନେ ବହୁତ ସ୍ମଲ୍, ସେଇଟା ବହୁତ ଭଲ ଫାଇନ୍ ପାର୍ଟିକଲ୍, ତ ସେଇପାଇଁ କ'ଣ ହୁଏ ତାଙ୍କ ଭିତରେ ବେଶୀ ସ୍ପେସ୍ ନାହିଁ, ସୋ ଦ୍ୟାଟ୍ ଏୟାର୍ ବି ମୁଭମେଣ୍ଟ ହେଲାଣି, ସୋ ଦିଟ୍ ଇଜ୍ ନଟ୍ ୱେଲ୍ ଏରେଟେଡ୍, ବଟ୍ ଯେହେତୁ ସ୍ପେସ୍ କମ୍ ତ ୱାଟର୍ ବହୁତ ଅଧିକ ରିଟେନିଂ କରିକି ରଖିପାରେ ତା ଉପରେ, ତ ସେ ତା'ର ୱାଟର୍ ରିଟେନିଂ କାପାସିଟି ବେଶୀ, ୱାଟର୍ ହୋଲ୍ଡିଂ କାପାସିଟି ସବୁଠୁ ଅଧିକ, ଆଉ ଏଇ ସଏଲ୍ଟା ହେଉଛି ହେଭିଅର୍, ଆଉ ଯେହେତୁ ଏହାର ୱାଟର୍ ହୋଲ୍ଡିଂ କାପାସିଟି ଅଧିକା କିନ୍ତୁ ତା'ର ପର୍କୁଲେସନ୍ ରେଟ୍ଟା ବହୁତ କମ୍, କାରଣ ତା'ର ସ୍ପେସ୍ ନାହିଁ, ତ ୱାଟର୍ ରିଟେନ୍ କାପାସିଟି ବି ମଧ୍ୟ ନାହିଁ, ମାନେ ୱାଟର୍ର ସରି ତା'ର ଜଲ୍ଦି ଜଲ୍ଦି ସେ ତା ଭିତରକୁ ସ୍ପେସ୍ ମଧ୍ୟକୁ ଯାଇପାରିବନି, ସୋ ତା'ର ପର୍କୁଲେସନ୍ ରେଟ୍ଟା ଲୋ, ସୋ ୱାଟର୍ ହୋଲ୍ଡିଂ କାପାସିଟି କିନ୍ତୁ ହାଇ।